ଲଣ୍ଡନ ଯାତ୍ରା ପାଇଁ ରାହୁଲ ଗାନ୍ଧୀ ନେଇନଥିଲେ ବିଦେଶ ମନ୍ତ୍ରଣାଳୟରୁ ଅନୁମତି। ବିଦେଶ ଯାତ୍ରାରେ ଯିବାକୁ ହେଲେ ସାଂସଦମାନଙ୍କୁ ନେବାକୁ ପଡ଼ିଥାଏ ଅନୁମତି। ଲଣ୍ଡନ ଯାଇ ରାହୁଲ କହିଥିଲେ ଯେ ଭାରତ ଏକ ରାଷ୍ଟ୍ର ନୁହେଁ, ପାକିସ୍ତାନୀ ସମର୍ଥକ ଓ ଭାରତର ଘୋର ବିରୋଧୀ ଜେର୍ମି କର୍ବିନ୍ଙ୍କୁ ଭେଟିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କିଛିଦିନ ତଳେ ବ୍ରିଟେନ୍ ଯାତ୍ରାରେ ଯାଇଥିଲେ। ସେଠାରେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେଠାରେ ସେ କହିଥିଲେ ଯେ ଭାରତର ସ୍ଥିତି ଠିକ୍ ନାହିଁ, ବିଜେପି ସାରା ଦେଶରେ କିରୋସିନ ଛିଞ୍ଚିଛି। ତେବେ ତାଙ୍କର ଏହି ବିଦେଶ ଗସ୍ତ ସମ୍ପର୍କରେ ଏକ ସୂଚନା ମିଳିଛି। ରାହୁଲ ଗାନ୍ଧୀ ଏହି ବିଦେଶ ଗସ୍ତରେ ଯିବା ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟର ଅନୁମତି ନେଇନଥିଲେ। ସେ ବିନା ଅନୁମତିରେ ଏହି ଗସ୍ତ କରିଥିଲେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଦେଶର ସଂସଦର ସଦସ୍ୟମାନେ ବିଦେଶ ଗସ୍ତରେ ଗଲେ ସେମାନଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟର ଅନୁମତି ନେବା ବାଧ୍ୟତାମୂଳକ। ତେବେ ରାହୁଲ ଗାନ୍ଧୀ ଏଥିନିମନ୍ତେ ବୈଦେଶିକ ମନ୍ତ୍ରଣାଳୟରେ ଆବେଦନ ମଧ୍ୟ କରିନଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ନିୟମ ଅନୁସାରେ ଦେଶର କୌଣସି ସାଂସଦ ବିଦେଶ ଗସ୍ତରେ ଯିବା ପୂର୍ବରୁ ସେ ସମ୍ପର୍କରେ ବୈଦେଶିକ ମନ୍ତ୍ରଣାଳୟ ମଞ୍ଜୁରୀ ନେବା ଜରୁରୀ। ଯାତ୍ରାର 3 ସପ୍ତାହ ପୂର୍ବରୁ ଏହାକୁ ୱେବ୍‌ସାଇଟ୍‌ରେ ସୂଚନାକୁ ଦେଇ ବୈଦେଶିକ ମନ୍ତ୍ରଣାଳୟର ମଞ୍ଜୁରୀ ନେବାକୁ ପଡ଼ିଥାଏ। ହେଲେ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଏହି ପ୍ରକ୍ରିୟାକୁ ପାଳନ କରାଯାଇନାହିଁ। ଏହା ବ୍ୟତୀତ ସମସ୍ତ ସାଂସଦଙ୍କୁ ବୈଦେଶିକ ମନ୍ତ୍ରଣାଳୟ ମାଧ୍ୟମରେ ବିଦେଶୀ ସରକାର, ବିଦେଶୀ ସଂସ୍ଥାନ ଆଦିରୁ ନିମନ୍ତ୍ରଣ ପ୍ରାପ୍ତ ହୋଇଥାଏ। ଯଦି କେଉଁ ସାଂସଦଙ୍କୁ ସିଧା ନିମନ୍ତ୍ରଣ ପ୍ରାପ୍ତ ହୋଇଥାଏ, ତେବେ ସେମାନଙ୍କୁ ଏହାର ସୂଚନା ବୈଦେଶିକ ମନ୍ତ୍ରଣାଳୟକୁ ଦେବାକୁ ପଡ଼ିଥାଏ। ଏହାପରେ ତାଙ୍କୁ ମନ୍ତ୍ରଣାଳୟର ଅନୁମୋଦନ ନେବାକୁ ପଡ଼ିଥାଏ। ରାହୁଲ ଗାନ୍ଧୀ ଏହି ପ୍ରକ୍ରିୟାକୁ ପାଳନ କରିନାହାନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ କରାଯାଇଛି। ଲଣ୍ଡନ ଯାଇ ରାହୁଲ ଗାନ୍ଧୀ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ଭାରତ ଭଲ ସ୍ଥିତିରେ ନାହିଁ, ବିଜେପି ସାରା ଦେଶରେ କିରୋସିନ ତେଲ ଛିଞ୍ଚି ଦେଇଛି, ଆପଣଙ୍କୁ କେବଳ ଏକ ମାଚିସ୍ ଦରକାର ଓ ଯାହାଦ୍ୱାରା ଆମେ ସମସ୍ୟାରେ ପଡ଼ିଯିବୁ, ଏହାକୁ ରୋକିବା ବିରୋଧୀ ଦଳର କାମ। କଂଗ୍ରେସ ଦେଶବାସୀ, ରାଜ୍ୟ ଓ ଧର୍ମକୁ ଏକାଠି କରିଥାଏ। କେବଳ ସେତିକି ନୁହେଁ, ଲଣ୍ଡନ ଯାଇ ରାହୁଲ ଗାନ୍ଧୀ ଜଣେ ଭାରତ ବିରୋଧୀ ଭାବେ ଜଣାଶୁଣା ଜେର୍ମି କର୍ବିନ୍ଙ୍କ ସହ ସାକ୍ଷାତ କରିଥିଲେ। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ପକ୍ଷରୁ ଏକ ଟ୍ୱିଟ୍ କରି ଏକ ଫଟୋ ସେୟାର କରାଯାଇଥିଲା, ଯେଉଁଥିରେ ଜେର୍ମି କର୍ବିନ୍ ରାହୁଲଙ୍କ କାନ୍ଧ ଉପରେ ହାତ ରଖିଥିବା ଦେଖିବାକୁ ମିଳିଥିଲା। ତାଙ୍କ ସାଙ୍ଗରେ ସାମ୍ ପିଟ୍ରୋଡା ମଧ୍ୟ ରହିଥିଲେ। ଜେର୍ମି କର୍ବିନ୍ ହେଉଛନ୍ତି ଜଣେ ପାକିସ୍ତାନୀ ସମର୍ଥକ ଓ ଭାରତର ଘୋର ବିରୋଧୀ। ସେ ଜାମ୍ମୁ କାଶ୍ମୀରକୁ ପାକିସ୍ତାନରେ ମିଶାଇବା ପାଇଁ ବାରମ୍ବାର ଦାବି କରିଥାନ୍ତି। ଏଭଳି ଜଣେ ପାକିସ୍ତାନ ସମର୍ଥିତ ବ୍ୟକ୍ତିଙ୍କୁ ଲଣ୍ଡନରେ ଯାଇ ରାହୁଲ ଗାନ୍ଧୀ ଭେଟିବା ଅନେକ ପ୍ରଶ୍ନକୁ ଜନ୍ମ ଦେଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।